ସାମନ୍ତେ ଓଡ଼ିଶା ବଡ଼ ଠାକୁର। ଭଗବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ସଂହାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଷୟା ବିଷୟରେ ସମସ୍ତେ ରସିବେ, ହରି ନାମେ ନାହିଁ ମନ କୁହନ୍ତରେ ହରି ନାମ। ନାମ କରି ମନ। ବାପାରେ, ଏମିତି ବେଳ ହବ, ଲୋକଙ୍କ ପାଖରେ ଭଗବାନଙ୍କ ପାଇଁ ଆଉ ସମୟ ଜମା ନଥିବ। ଯେତିକି ଆମେ ଏଠି ବହିଛେ ଆଜ୍ଞା, କୋଉମାନଙ୍କ ଘରେ ସବୁଦିନ ଭାଗବତ ଅଧ୍ୟାୟ ବୋଲା ହାତ ଦେଖିଲେ। ଯାହା ହଉ, ଆଜି ଡବଲ ତିନି ଡବଲ କଥା। ଯାହା ହଉ, କିଛି କିଛିଙ୍କ ଘରେ ଭାଗବତ ଟିକେ ବୋଲା ଆରମ୍ଭ ହେଲାଣି। ଆଜ୍ଞା, ଭାଗବତ ବୋଲନ୍ତୁ। କାହିଁକି ନା ନବାକ୍ଷରୀ ଛନ୍ଦ ଭାଗବତଟା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର କୃତି। ଆଉ ଯୋଉଠି ଭାଗବତଟା, ଏବେ ବି ଗୋଟେ ପଦ ଭାଗବତ ନ ଶୁଣିଲେ ମୋ ଜଗନ୍ନାଥଙ୍କୁ ଆଜ୍ଞା ରାତିରେ ନିଦ ହୁଏ ନା। ତେଣୁ ସଜ ଆମ ହିନ୍ଦୁ ଧର୍ମର କିଛି ପରମ୍ପରା ଆମମାନଙ୍କ ଘରେ ଆଜ୍ଞା ରହୁ। ଭବିଷ୍ୟତରେ ଯେମିତି ଆପଣଙ୍କୁ କହିବାକୁ ପଡ଼ିବନି। ଏବେ ଯେମିତି ଆଜ୍ଞା ଆମର ସଂସ୍କାର, ଯେମିତି ଆଜ୍ଞା ଆମେ ସବୁ ପାଶ୍ଚାତ୍ୟ ସଭ୍ୟତା ପଛରେ ଅନୁକରଣ କଲେଣି ଆଜ୍ଞା, ଯୋଉଠି ବିଦେଶରେ ଲୋକ ଆମ ପରମ୍ପରା, ଆମ ସଭ୍ୟତାକୁ ଗୋଡ଼େଇ ଗୋଡ଼େଇକି ଅନୁକରଣ କରୁଥିଲା ବେଳେ, ଆମେ କିନ୍ତୁ ଗୋଡ଼ଉଛେ ବର୍ତ୍ତମାନ ତାଙ୍କ ପଛରେ। ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତିକି ଆମେ ଆପଣାର କରିସାରିଲେ। ମନେ ରଖିବେ, 1866 ମସିହାରେ ମା ଇଂରେଜ କଲେକ୍ଟର ଥାନ୍ତି ଗ୍ରୋମ ସାହେବ। ଆଉ ସେତିକି ବେଳେ ଗ୍ରୋମ ସାହେବ ଲେଖିଛନ୍ତି ଗୋଟେ ଆଜ୍ଞା ଇଣ୍ଡିଆନ ହିଷ୍ଟ୍ରି, ଯୋଉଥିରେ ସେ ଜଗନ୍ନାଥ ମହାପ୍ରଭୁଙ୍କର କଥା ଲେଖିଛନ୍ତି। କ'ଣ ନା 1866 ମସିହାରେ ଯୋଉମାନଙ୍କର ଇତିହାସ ପଢ଼ିଥିବେ ଆଜ୍ଞା, ଓଡ଼ିଶାରେ ଗୋଟେ ନଅକ ଦୁର୍ଭିକ୍ଷ ହେଇଥିଲା ଆଜ୍ଞା। ଯୋଉ ନଅକ ଦୁର୍ଭିକ୍ଷ ଇଏ କରୋନା ଭଳି। ଆପଣମାନେ କ'ଣ ଭବାନୀପାଟଣାରେ କରୋନା କଥା କ'ଣ ଅନୁଭବ କରିଥିବେ କହିପାରିବିନି, କିନ୍ତୁ ଆମେ ବଡ଼ ବଡ଼ ସହରରେ ଅନୁଭବ କରିଛୁ କରୋନାର ଭୟାବହ ଚିତ୍ରଟା କ'ଣ। ସରକାର ଯେତିକି ତଥ୍ୟ ଦେଲେ, ଏତିକି ମରିଛନ୍ତି, ତାଠାରୁ ଅନେକ ଗୁଣର ଲୋକ ଅଧିକା ମରିଛନ୍ତି। ଆଗରୁ କେବେ ଆପଣ ଶୁଣିଥିଲୁ ଯେ ପୁରୀ ସ୍ୱର୍ଗଦ୍ୱାରରେ ଜୁଇ ଲିଭେ, ଅର୍ଥ ସ୍ୱର୍ଗଦ୍ୱାରରେ ସବୁବେଳେ ଶବଦାହ ଚାଲିଥିବ। ଇଏ କରୋନା ସମୟରେ ମୁଁ ଯେତେ ଜାଗା ଦେଖିଛି ଆଜ୍ଞା, କଟକ ଭୁବନେଶ୍ୱରରେ କୌଣସି ଜୁଇ କୌଣସି ଶ୍ମଶାନରେ ଆଜ୍ଞା ଲିଭିନି। ଖାଲି ସେତିକି ନୁହଁ, ରାତି 11ଟା 12ଟା ପରେ ମୁଁ ଦେଖିଛି ଆଜ୍ଞା, ଗୋଟେ ଗୋଟେ ଜୁଇରେ ଚାରି ପାଞ୍ଚଟା ପଲିଥିନ୍ ଗୁଡ଼େଇ କାଢ଼ିକି ଆଜ୍ଞା ଗୋଟା ପରେ ଗୋଟେ ଥୋଇ ଦେଇକି ପଳେଇବେ, ପେଟ୍ରୋଲ ମାରିକି ନିଆଁ ଲଗେଇଦେବେ। ଅର୍ଥ ମାନେ କେତେ ଯେ ଲୋକ ମଲେ ତାର ଇୟତା ନାହିଁ ଆଜ୍ଞା। ଯେମିତି କୋକୁଆ ଭୟ ହେଇଗଲା 1866 ମସିହାରେ, ଆମ ଓଡ଼ିଶାର ଅବସ୍ଥା ସେଇଆ। ଖାଇବାକୁ ନାହିଁ। କାହିଁକି ନା ପ୍ରଚଣ୍ଡ ଦୁର୍ଭିକ୍ଷ, ପିଇବାକୁ ପାଣି ନାହିଁ, ଗଛ ଲତା ସବୁ ଶୁଖିଲା ଆଜ୍ଞା। ଏମିତି ହେଲା, ଲୋକମାନେ ଆଜ୍ଞା ପୋକ ମାଛି ପରି ଯୁଆଡ଼େ ଅନେଇବେ ଖାଲି ହଉଛି ଆଜ୍ଞା ମାନେ ଶବମୟ। ଏଇ ଶବମୟ ସଂସାରରେ ମାନେ ଏମିତି ହେଇଛି, ଯୋଉ ଲୋକଟା ସକାଳେ ଶବ ନେଇକି ଯାଇଥିବ, ରାତିରେ ବୁଝିଲା ବେଳକୁ ସେ ଲୋକଟା ମରିଯାଇଥିବ ଆଜ୍ଞା। ଏମିତି ହେଲା, ଶବ ନବା ପାଇଁ ଲୋକ ଆଉ କେହି ମିଳିଲେନି।